ଜୟ ଜଗନ୍ନାଥ ସାଙ୍ଗମାନେ 2024ଟା କାହା ପାଇଁ କ'ଣ ହେଇଥାଇପାରେ କିନ୍ତୁ ଆମ ପାଇଁ ନୀତିଦିନିଆ କାମ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେମିତି ଆମ ପଛରେ କାମ ହିଁ କାମ। ଭାତ ଖାଇଦେଲି, ମାଛ ତରକାରୀ ହେନି ଆଉ ବାଇଗଣ ପୋଡ଼ା ହେନି। ତାପରେ ଝିଅ ପାଖକୁ ପଳେଇଲି, ତାକୁ କିଛି ଖାଇବାକୁ ଦେଇକି ତାକୁ କଳା ପାଉଡ଼ର ଲଗେଇ ଦେଇକି ତାକୁ ଡ୍ରେସ୍ ପତ୍ର ପିନ୍ଧେଇକି ରେଡ଼ି କରିଦେଲି। ଆଉ ତା ସହିତ କିଛି ଭିଡ଼ିଓ ଆଉ ଫଟୋ ଉଠେଇ ଦେଇକି ତା ସହିତ ଟିକେ ମଜାମସ୍ତି କରିଦେଲି। ତାପରେ ଏପଟେ ପଳେଇଲି ତାର ଲୁଗାପଟା ଚଦିବାକୁ। ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି? ସବୁଯାକ ଲୁଗାପଟା ଅସଜଡ଼ା କରିକି ପକଉଛି। ଯେତେ ମୁଁ ଚଉଦିକି ଥଉଛି ସେତେ ସେ ଅସଜଡ଼ା କରିକି ପକଉଛି। ତାକୁ ସଜଡ଼ା ସଜଡ଼ି କରିକି ଗଲି ରୋଷେଇ ଘରକୁ। ଯେହେତୁ ବୋଉ ନାହାନ୍ତି ବୁଲିବାକୁ ଯାଇଛନ୍ତି, ସେଥିପାଇଁ ଆମର ରୋଷେଇ କରିବାରେ ମୋର ଲେଟ୍ ହେଉଛି। ଡାଲି କିଛି ବଘରା ବଘରି କରିଦେଇକି ପଳେଇଲି ମୋ ଝିଅ ପାଖକୁ ଖୁଆଇବାକୁ। ଯେହେତୁ ସେ ଖାଉନି ଭଲରେ, ସେଥିପାଇଁ ତାକୁ ଗରମ ଗରମ ସିଝା ସିଝି ତାକୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ କାଲି ହେଲା ଯେହେତୁ ଗୁରୁବାର, ଆଜି ହେଲା ବୁଧବାର, ସବୁଯାକ କାମ ଆଜି ହିଁ କରିବାକୁ ପଡ଼ିବ। ଲିପା ପୋଛା ଧୁଆ ଧୋଇ ଆଜିଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ସେଥିପାଇଁ ଲିପାଲିପି କରିଦେଇ ପୋଛାପୋଛି ଆରମ୍ଭ କରିଦେଲି। ତାପରେ ଛାତ ଉପରକୁ ଯାଇକି ଲୁଗାପଟା ଶୁଖୁଥିଲା ତାକୁ ତୋଳି ଆଣିଲି ହେରି।